ନମସ୍କାର। ବର୍ତ୍ତମାନ ଚଳିତ ବର୍ଷ ବଜେଟ୍ ଅଧିବେଶନର ସମୟ। ବଜେଟ୍ ଏମିତି ଏକ ଶବ୍ଦ ଯାହା ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଜଡ଼ିତ। ଟିକେ ଥରେ ଭାବନ୍ତୁ ତ, ଗୋଟେ ପରିବାରରେ ବଜେଟ୍ ପ୍ରସ୍ତୁତ କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ତେବେ ସମଗ୍ର ଦେଶରେ ବଜେଟ୍ କିପରି ପ୍ରସ୍ତୁତ ହେଉଥିବ ଜାଣିବା ପାଇଁ ସମସ୍ତେ ଆଗ୍ରହ ମଧ୍ୟ ରଖୁଥିବେ। ତେବେ ଆସନ୍ତୁ ନା, ଆଜି ଆମେ ବଜେଟ୍ ବିଷୟରେ କିଛି ଜାଣିବା। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ବଜେଟ୍ ଅଧିବେଶନ ଆରମ୍ଭ ହୋଇଯାଇଛି, ଯାହାକି ଆସନ୍ତା ବର୍ଷ 2022 2023 ବର୍ଷର ବଜେଟ୍ ଦେଶରେ ଉପସ୍ଥାପିତ ହେବ। ଦେଶର ବଜେଟ୍ ଜାଣିବା ପାଇଁ ଦେଶର ଜନତା ଉତ୍ସାହିତ ହୋଇଥାନ୍ତି ଯେ ଆଗାମୀ ଦିନରେ ଦେଶର ବଜେଟ୍ ପ୍ରକ୍ରିୟା କିଭଳି ହେବ। ଦେଶର ବଜେଟ୍ ପ୍ରସ୍ତୁତି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ବଜେଟ୍ ପ୍ରସ୍ତୁତି ପାଇଁ ବହୁତ ସମୟ ଲାଗେ ଏବଂ ବହୁତ ପରାମର୍ଶ ନେବାକୁ ମଧ୍ୟ ପଡ଼ିଥାଏ। ଅର୍ଥ ମନ୍ତ୍ରଣାଳୟ ଏବଂ ଅନ୍ୟ ମନ୍ତ୍ରଣାଳୟ ସହାୟତା ଏବଂ ସହଯୋଗରେ ବଜେଟ୍ ପ୍ରସ୍ତୁତ ହୋଇଥାଏ। ଏହି ସମୟରେ ଅର୍ଥ ମନ୍ତ୍ରଣାଳୟ ଖର୍ଚ୍ଚ ଆଧାରରେ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରିଥାଏ। ଦେଶର ବଜେଟ୍ ପ୍ରସ୍ତୁତି ପାଇଁ 5 ମାସ ପୂର୍ବରୁ ଆରମ୍ଭ ହୋଇଥାଏ। ବଜେଟ୍ ପ୍ରସ୍ତୁତି ଚାଲୁଥିବା ସମୟରେ ଅର୍ଥ ମନ୍ତ୍ରଣାଳୟ ଏବଂ ଅନ୍ୟ ମନ୍ତ୍ରଣାଳୟ ଏହି ବିଭାଗର ଅଧିକାରୀଙ୍କ ସହ ଏକ ବୈଠକ କରିଥାଏ ଏବଂ କେଉଁ ମନ୍ତ୍ରଣାଳୟ ଏବଂ କେଉଁ ବିଭାଗକୁ କେତେ ପରିମାଣରେ ଅର୍ଥ ଦିଆଯିବ ଉଚିତ, ଏହା ନିଷ୍ପତ୍ତି ନିଆଯାଇଥାଏ। ବୈଠକ ହେବା ପରେ ଏହା ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏହାପରେ ପୂର୍ବ ବୈଠକ ଶେଷରେ ଅର୍ଥମନ୍ତ୍ରୀଙ୍କ ସହ ଟିକସ ପ୍ରସ୍ତାବ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥାଏ। ସବୁକିଛି ସ୍ଥିର ହେବା ପରେ ବଜେଟ୍ ଡକ୍ୟୁମେଣ୍ଟ ଛପାଯାଇଥାଏ ଏବଂ ବଜେଟ୍ ଉପସ୍ଥାପନ ତାରିଖ ଦିନ ସରକାର ବାଚସ୍ପତିଙ୍କ ସହମତି ଗ୍ରହଣ କରନ୍ତି। ଏହାପରେ ଲୋକସଭା ସଚିବାଳୟର ସାଧାରଣ ସମ୍ପାଦକ ରାଷ୍ଟ୍ରପତିଙ୍କ ଅନୁମୋଦନ ଗ୍ରହଣ କରନ୍ତି। ଏହାପରେ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଲୋକସଭାରେ ବଜେଟ୍କୁ ଉପସ୍ଥାପନ କରାଯାଇଥାଏ। ସାଙ୍ଗମାନେ, ଚଳିତ ବର୍ଷର ବଜେଟ୍ ଅଧିବେଶନ ଆଶା କରୁଛି ଦେଶର ଜନତାଙ୍କ ପାଇଁ, ଦେଶର ସମୃଦ୍ଧି ଏବଂ ବିକାଶ ପାଇଁ ହେବ ବୋଲି ଆଶା।